ମାଣି ମହୋଦୟଙ୍କୁ ସେ ଆଜିର ଦିବସ ପରିପ୍ରେକ୍ଷୀରେ ନିଜ ଅଭିଭାଷଣ ରଖିବେ। ସମସ୍ତଙ୍କୁ ମୋର ଏ ସବୁ ପ୍ରକାର ହେଉଥିବ। ସ୍ୱାଧୀନତା ଭାବେ ଓଡ଼ିଶା ପ୍ରତ୍ୟେକ ଓଡ଼ିଶା ଭାଷାଯୁକ୍ତ ଅଞ୍ଚଳ ସବୁବେଳେ ଗାଥା ଗୀତରେ ଗପରେ ଅତି ସୁନ୍ଦର ଭାବରେ ପିଲାମାନଙ୍କୁ କହିଛନ୍ତି। ତାଙ୍କର ସେ କଥା ମନେ ପଡ଼େ ଯେ ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସୁଗତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତରେ। ଆମର ଭାରତ ବର୍ଷରେ ଉତ୍କଳ ପ୍ରଦେଶ ଭଳି ଗୋଟିଏ ପ୍ରଦେଶ ଆଉ ନାହିଁ, କେଉଁଠାରେ ନାହିଁ, ଯେଉଁଠାରେ କି ସାମାଜିକ ଅର୍ଥନୈତିକ ସାଂସ୍କୃତିକ କଳା ସାହିତ୍ୟ ଐତିହ୍ୟ ପରମ୍ପରା ଭାସ୍କର୍ଯ୍ୟ ସବୁଥିରେ ଆମର ପ୍ରଗତି ଉନ୍ନତି ରହିଛି। ଆଉ ସେସବୁ ହେଇପାରିଛି ଆମର ପୂର୍ବସୂରୀ ମାନଙ୍କ ଲାଗି ଯେଉଁମାନଙ୍କର କଥା ଗାଥାକୁ ଅତି ସୁନ୍ଦର ଢଙ୍ଗରେ ତାଇରେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଓଡ଼ିଶା ଦେଶବାସୀଙ୍କ ପାଇଁ ଗୋଟେ ଗୌରବ ଦିନ, ଯାହାକି ପୃଥିବୀରେ ଯେକୌଣସି ଦେଶ ରହିବ କାହିଁକି ସେଥି ଭିତରେ ଭାରତ ମଧ୍ୟରେ ଆମ ଓଡ଼ିଶା, ଯାହାକି ଆମର ଭାରତବର୍ଷ ଯେଉଁ ତଥାପି ଶାନ୍ତି ପ୍ରତିଷ୍ଠା ପାଇଁ ଯେଉଁ କାଳିମା ଅର୍ଜନ କରୁଥିଲା, ସେଇଭଳି ସମୟରେ ଆମର ବହୁତ ଆମର ଦେଶକୁ ଆକ୍ରମଣ ହେଇଛି, କିନ୍ତୁ ନିଜର ଶାନ୍ତି ରକ୍ଷା କରିଛି। ନିଜର ତ୍ୟାଗ ସମସ୍ୟାକୁ ସେ ଅକ୍ଷୁଣ୍ଣ ରଖିଛି, ନିଜ ମର୍ଯ୍ୟାଦାକୁ ସେ ଅକ୍ଷୁଣ୍ଣ ରଖିଛି। ସେଇଭଳି ଆମ ଭାରତ ଭିତରେ ଯେଉଁ ଓଡ଼ିଶା ରାଜ୍ୟ ରହିଛି, ସେଇଭଳି ଆମ ରାଜ୍ୟମାନଙ୍କ ମଧ୍ୟରେ ଆମ ଓଡ଼ିଶା ସେଇଭଳି ତାର ତ୍ୟାଗ ତପସ୍ୟା ଅକ୍ଷୁଣ୍ଣ ରଖିଛି। ବହୁତ ସମାଲୋଚନା ହେଇଛି, ବହୁତ ଭିଡ଼ିଓ ଅପମାନ ସହ୍ୟ କରିଛି, କିନ୍ତୁ ବିଶ୍ୱ ଦରବାରରେ ଯେଉଁ ସତ୍ୟଟା ଅଛି, ଯେଉଁ ଘଟଣାଟି ଆମର ଯେଉଁ ଭାରତର ଆମ ରାଜ୍ୟର ଓଡ଼ିଶାର ଯେଉଁ ଗାରିମା ରହିଛି, ତାହା ବର୍ତ୍ତମାନ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ବିଶ୍ୱ ଦରବାରରେ। ଆଉ ପିଲାମାନେ ଜାଣିଥିବ ଆମର ବିଭିନ୍ନ ଆମର ମାତୃଭାଷା ଦିବସ ପାଳନ କରାଯାଉଛି। ଆମର ତାପରେ ତା ଆଗରୁ ଗୋଟେ ଶାସ୍ତ୍ରୀୟ ମାନ୍ୟତା ପାଇଛି ଆମ ଓଡ଼ିଆ ଭାଷା। ତାହା କ'ଣ ଥିଲା? ତାହା ଥିଲା ଆମର ତ୍ୟାଗର ଫଳ। ସେଥି ଭିତରେ ଆମେ ଦେଖିଲେ ଭାରତ କଥା, ତାପରେ ଓଡ଼ିଶା କଥା ଜାଣିଲେ। ସେଥି ଭିତରେ ଆମର ଗଜପତି ଜିଲ୍ଲା ଭିତରେ ଆମର ପାରାଳାଖ ମନ୍ଦିର ଐତିହ୍ୟ। ଏତେ ଭିତରେ ଆମେ ପାଳନ କରୁଛୁ ଏପ୍ରିଲ 1 ତାରିଖ ଉତ୍କଳ ଦିବସ, ଯାହାକି ଆମେ ପାରାଳାବାସୀ ବି ଆମେ ଯେଉଁ ଜିଲ୍ଲାରେ ରହୁଛୁ ଗଜପତିବାସୀ, ସେଇ ଆମେ ସମସ୍ତଙ୍କ ଠାରୁ ବିଶ୍ୱ ଦରବାରରେ ମଧ୍ୟ ଆମ ଗଜପତି ଜିଲ୍ଲା ଉଚ୍ଚତ ହେଇଛି। ତାର କାରଣ ତମେ ଜାଣିପାରୁଥିବ, ଯେଭଳି ତମମାନଙ୍କୁ କୁହାଗଲା ଯେଉଁ ଆମର ତ୍ୟାଗ ରହିଥିଲା ଗଲେ ମିଳେ ଜାତି ପ୍ରାଣ ଜାତୀୟ ଜୀବନ ନ ମିଳିବ କଲେ ଆଟେ ବାଟେ ଅନ୍ୱେଷଣ। ପବିତ୍ର ଉତ୍କଳ ଦିବସ, ଓଡ଼ିଶା ପ୍ରତିଷ୍ଠା ଦିବସ, ଅପ୍ରେଲ 1 ଇଂରେଜ ମାନଙ୍କ ଦ୍ୱାରା ପରିଗଣିତ ହେଉଥିବା ନିର୍বোধ ଦିବସ, ତଥାପି ଓଡ଼ିଶା ପ୍ରତିଷ୍ଠା ଦିବସ 1936 ମସିହା ଏମିତିକା ଦିନରେ ଆରମ୍ଭ ହୋଇଥିଲା। ସାରା ଭାରତ ବର୍ଷରେ ଭାଷା ଭିତ୍ତିକ ରାଜ୍ୟ ଗଠନରେ ଆମେ ପ୍ରଥମ ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା, ଆମ କଳା ତମ ସନ୍ତାନ ନେଇ କର୍ତ୍ତବ୍ୟ କରିବା। ହଁ ବନ୍ଧୁଗଣ, ଓଡ଼ିଶା ଥିଲା ଶେଷ ପ୍ରଦେଶ। 1803 ଆମ ଓଡ଼ିଶା ବ୍ରିଟିଶ ଶାସନାଧୀନ ହେଇଥିଲା। ଉଟ୍ର,
କଳିଙ୍ଗ, ତ୍ରିକଳିଙ୍ଗ ଉତ୍କଳ, ଗଙ୍ଗୁ ପରବର୍ତ୍ତୀ ସମୟରେ ଓଡ଼ିଶା ଯାହାର ନାମ ତାହାର ଆମ ଜନ୍ମଭୂମି, ଆମ କର୍ମଭୂମି। ପ୍ରାଚୀନ କାଳରୁ ସାରା ଭାରତକୁ ବିଭିନ୍ନ ଅବଦାନ ଦେଇଛି এই ଓଡ଼ିଶା। ଜୈବ ବିବିଧତାରେ ଭରପୁର, ପ୍ରାକୃତିକ ସମ୍ପଦରେ ଭରପୁର ମୋ ଓଡ଼ିଶା। ଶ୍ରଦ୍ଧା ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ସାରା ରାଇଜେ ଖୋଜିଲେ ଆମେ ମା ମାଟି ପରି କାହିଁ, ଭାଷା ଭିତରେ ଓଡ଼ିଆ ଭାଷା ତାସରି କେହି ନାହିଁ। ମୋର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବହୁତ କିଛି କହିଗଲେ ପିଲାମାନେ। ମୁଁ ତୁମମାନଙ୍କ ପାଇଁ କିଛି ବାର୍ତ୍ତା ରଖିବି ଆଜି। ଆଶା କରୁଛି ମନ ଦେଇ ତମେ ଶୁଣିବ। ଯେତେବେଳେ କି ଆମର ଭାରତ ସ୍ୱାଧୀନତା ହେଲା, ସେହି ସମୟରୁ ହିଁ ଆମର ଓଡ଼ିଶାର ବରପୁତ୍ର ମାନଙ୍କର ଚେଷ୍ଟା ଆରମ୍ଭ ହେଲା। ସେମାନେ ଅକ୍ଲାନ୍ତ ପରିଶ୍ରମ ଆରମ୍ଭ କଲେ ଆମ ଓଡ଼ିଶାକୁ କିପରି ଗୋଟେ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଢ଼ି ତୋଳିବେ। ଏବଂ 1936 ମସିହା ଏପ୍ରିଲ 1 ତାରିଖ ଦିନ ଆମ ଭାରତ, ଆମ ଓଡ଼ିଶା ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ ରୂପେ ପରିଣତ ହେଲା। ଯଦି ସେତେବେଳେ ଆମର ଉତ୍କଳର ବରପୁତ୍ର, ଯିଏକି ଆମର ଉତ୍କଳର ଆମର ମଧୁସୂଦନ ଦାସ ଏବଂ ଉତ୍କଳମଣି ଗୋପବନ୍ଧୁ, ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ ଆମର ବ୍ୟାସକବି ଫକୀର ମୋହନ ସେନାପତି ଏବଂ ଆମର ବହୁତ ଆହୁରି ଅଛନ୍ତି, ଯେଉଁମାନେ କି ଆମର ଓଡ଼ିଶାର ବରପୁତ୍ର, ଯେଉଁମାନେ କି କେବେ ମଥା ନୋଇ ନାହାନ୍ତି, ପଛେ ସେମାନଙ୍କର ମଥା କାଟିବାକୁ ସେମାନେ ସୁଯୋଗ ଦେଇଛନ୍ତି। ପିଲାମାନେ ସବୁବେଳେ ମନେ ରଖିବ, ଯାହା ପାଇଁ ଆଜି ଆମ ଓଡ଼ିଶା ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ ରୂପେ ପରିଣତ ହେଲା, ଯାହାଙ୍କର କଷ୍ଟ ପାଇଁ, ଯେମାନେ କି ଆମର ସେମାନେ ନିଜେ କଷ୍ଟ ସ୍ୱୀକାର କରି ତଳେ ତଳାନ୍ତ ହୋଇ ଅହରହ ସଂଗ୍ରାମ କରି ନିଜ ସ୍ୱାର୍ଥକୁ ତ୍ୟାଗ କରି ତ୍ୟାଗର ରୂପ ହୋଇ ସେମାନେ ଆମ ଓଡ଼ିଶାକୁ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ ରୂପେ ପରିଣତ କରିଛନ୍ତି। ଆଜି ଆମ ପାଇଁ ସେହି ସମୟ ଆସିଛି, ଆମେ ସେମାନଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇବା ଏବଂ ଆମେ ଶପଥ ନେବା, ଆମେ ହେଉଛୁ ଓଡ଼ିଆ ଏବଂ ଓଡ଼ିଶା ହେଉଛି ଆମର ରାଜ୍ୟ। ଏବଂ ଆମେ ଏମିତି କିଛି କରିବା ଯାହାଦ୍ୱାରା କି ଆମ ଓଡ଼ିଶା ସମଗ୍ର ବିଶ୍ୱରେ ଗୋଟେ ବଳିଷ୍ଠ ରାଜ୍ୟ ରୂପେ ପରିଣତ ହେବ। ବିଶ୍ୱ ପରମ୍ପରାରେ ଆମେ ଯେତେବେଳେ ଉତ୍କଳ କଥା ଚିନ୍ତା କରିବା, ଉତ୍କଳର ଅର୍ଥ ହେଉଛି ଯେଉଁ ଦେଶରେ କଳା ନୈପୁଣ୍ୟ ପରିପୂର୍ଣ୍ଣ ହୋଇଅଛି ତାକୁ ଆମେ କହୁ ଉତ୍କଳ। ଆମ ଉତ୍କଳରେ, ଆମ ଓଡ଼ିଶାରେ ଯାହା ନାହିଁ ତାହା ନାହିଁ ସାରା ଦେଶରେ ନାହିଁ, ବିଶ୍ୱରେ ହେଉଛି ଆମ ଓଡ଼ିଆର ବା ଆମ ଓଡ଼ିଶାର ସ୍ଥାନ ହେଉଛି ସ୍ୱତନ୍ତ୍ର। ଯେତେବେଳେ କି ପିଲାମାନେ ବଡ଼ ହୁଅନ୍ତି, ବିଭିନ୍ନ ଭାଷା ପ୍ରତି ଯେତେବେଳେ କି ସେମାନେ ଉଚ୍ଚ ବିଳାସୀ ହୋଇ ବିଭିନ୍ନ ଉଚ୍ଚ ଶିକ୍ଷା ଲାଭ କରନ୍ତି, ଓଡ଼ିଆ ଭାଷାକୁ ପଛରେ ପକାଇ ଦେଇ ସେମାନେ ଅନ୍ୟ ଭାଷା, ଇଂରାଜୀ ଭାଷା ପ୍ରତି ଆକୃଷ୍ଟ ହୁଅନ୍ତି। ମତେ ଆଜି ମନେ ପଡ଼ିଯାଏ ଗୋପାଳ ପ୍ରହରାଜଙ୍କର, ଯଦି ଆମେ ଗୋଟେ କାଚ ବୋତଲରେ କିରୋସିନି ହଉ ରଖି ପଛେ ଯଦି ତା ଚାରିପଟେ ଯଦି ରଙ୍ଗ ଛିଟକନା ଯଦି ଆମେ ଗୁଡ଼ାଇ ଦେବା, ଲୋକମାନେ ତାହା ପ୍ରତି ଆକୃଷ୍ଟ ହେବେ। ଏହାର କହିବାର ଅର୍ଥ ହେଉଛି ଆମର ଓଡ଼ିଆ ଭାଷାର ମାନ୍ୟତା କମି ଯାଉଛି, ଇଂରେଜୀ ଭାଷାର ମାନ୍ୟତା ବଢ଼ି ବଢ଼ି ଯାଉଛି। ଆମେ ନିଶ୍ଚିତ ଭାବେ ଅନେକ ଭାଷା ଜାଣିବା ନିହାତି ଜରୁରୀ, ଅନେକ ଭାଷା ଆମେ ଜାଣିବା ଉଚିତ, କିନ୍ତୁ ଆମ ମନରେ ରହିବ ଆମ ଅତି ଆଦରର ଭାଷା, ସେଟା ହେଉଛି ଆମର ଓଡ଼ିଆ। ତମେ ଲେଖିବା, ପଢ଼ିବା, ଜାଣିବା ନିହାତି ଭାବେ ଆବଶ୍ୟକ।